ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଚାରିଛକ ତଳୁ ବସଷ୍ଟାଣ୍ଡ ଯିବା ରୋଡ଼। ଦାରିଙ୍ଗବାଡ଼ିରେ କାଳବୈଶାଖୀର ପ୍ରଭାବ ପଡ଼ିଛି, ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ଷା ଯେତିକି ଜୋରରେ ହେଉନି, କୁଆପଥର ସେତିକି ଜୋରରେ ପଡ଼ୁଛି। ଦୋକାନ ବାଡ଼ି ସବୁ ଖୋଲା ହେଇଥିଲା, କିନ୍ତୁ ତରବରରେ ଯିଏ ଯୁଆଡ଼େ ସବୁ ରଖିକିରି ଖାଲି ପାଲ ଘୋଡ଼େଇ ଦେଇଛନ୍ତି। କିଏ ସାମାନ ପତ୍ର ବି କରିନାହାନ୍ତି। ଦେଖନ୍ତୁ, ସେ ଝିଅ ଜଣକ ଓଦା ହେଇକିରି ସାମାନ ପତ୍ର ଘୋଡ଼େଇବାରେ ଲାଗିଛି। ସେଠି ଗୋଟେ ନାନୀ ଠିଆ ହେଇଛି, ସିଏ ତା'ର ସାମାନ ପତ୍ର ଘୋଡ଼େଇକିରି ଧରିକିରି ଠିଆ ହେଇଛି। ବହୁତ ହଇରାଣ। ତରବରରେ ଲୋକ ସବୁ ଯିଏ ଯୁଆଡ଼େ ସାମାନ ପତ୍ର ଗୋଟେଇକି ରଖିଦେଇଛନ୍ତି। ଏତେ ଜୋରରେ ମାନେ କୁଆପଥର ପଡ଼ୁଛି। ବର୍ଷା ବି ଦେଖନ୍ତୁ ଟିକେ ସ୍ପିଡ଼ ବଢ଼ିଲାଣି, ପାଣି ଚାଲିଲାଣି, କୁଆପଥର କିନ୍ତୁ ବହୁତ ଜୋରରେ ପଡ଼ିଲାଣି। ଆଗକୁ କ'ଣ ହେବ କେଜାଣି। ମୋର ବି ସାମାନ ପତ୍ର କିଛି ଓଦା ହେଇଗଲା ଟିକେ, ଯାହା ଯେମିତି ତରବରରେ ରଖିଦେଇଛି ନେଇକିରି। ତଥାପି ଦେଖନ୍ତୁ, ଏଇ ବସଷ୍ଟାଣ୍ଡ ରାସ୍ତା, ବସଷ୍ଟାଣ୍ଡକୁ ଯିବା ରାସ୍ତା ବହୁତ ଗହଳି ଥିଲା, କିନ୍ତୁ ପୁରା ସୁନସାନ ହେଇଗଲା। ଏ ଆମ୍ବ ଗଛ ଗୁଡ଼ାକରେ ଆମ୍ବ ବଉଳ, ମାନେ ବଉଳ ପୁରା ଭର୍ତ୍ତି ହେଇକି ରହିଥିଲା, ସବୁ ଝଡ଼ିଗଲା କୁଆପଥର ମାଡ଼ରେ। ଦେଖୁଛନ୍ତି କେଉଁ ଭଳିଆ କୁଆପଥର ପଡ଼ୁଛି? ଦେଖନ୍ତୁ, ଦେଖନ୍ତୁ କେମିତି ଗଡ଼ିକିରି ଆସୁଛି। ଏ କୁଆପଥର ଗୋଡ଼କୁ ବାଜିଲା ବେଳେ ବହୁତ ଜୋରରେ କାଟୁଛି। ସାମାନ ପତ୍ର ଏପଟ ସେପଟ ନିଆ ଅଣା କଲା ଟାଇମ୍ରେ ଗୋଡ଼କୁ ଦେହକୁ ବାଜିବାରେ ଯେ ଏତେ ଜୋର କାଟୁଛି, ମାନେ କିଏ ପୁରା ଜୋର ସେ ପଥର ମାରୁଛି ସେଇଭଳିଆ ଚାଇଁ ଚାଇଁକି ବାଜୁଛି ଗୋଡ଼କୁ। କୁଆପଥର ମାଡ଼ ଯିଏ ଖାଇଥିବ ସେ ଜାଣିଥିବେ। ଦେଖନ୍ତୁ, ପ୍ରବଳ ବର୍ଷା ବଢ଼ିଗଲା। ବର୍ଷା ପୁରା ଅନ୍ଧାରିଆ କୁହୁଡ଼ିଆ ହେଇକି ବର୍ଷା ଚାଲିଛି। ପାଣି ଦେଖନ୍ତୁ, ସାଇଡ଼୍ରେ କେଉଁ ଭଳିଆ ପାଣି ଚାଲିଛି ଜୋରରେ। ରୋଡ଼ ସାଇଡ଼୍ରେ ପୁରା ଚାରିଛକ ଆଡ଼ୁ ପାଣି ଆଡ଼େ ଏତେ ସ୍ପିଡ଼ରେ ହେଇଛି। କୁଆପଥର ଦେଖନ୍ତୁ, କେତେ ବଡ଼ ବଡ଼ କୁଆପଥର। ଏଇଭଳିଆ କୁଆପଥର ପଡ଼ିଲେ ମଣିଷ ମୁଣ୍ଡ ବି ଫାଟି ଯାଇପାରେ। ଦେଖନ୍ତୁ, ଏଇ ପଡ଼ିଆରେ କେତେ କୁଆପଥର ପଡ଼ିଛି ତଳେ ସବୁ। ଦେଖନ୍ତୁ କେମିତି ପଡ଼ୁଛି। ବାପରେ, ରାସ୍ତା ପୁରା ଅନ୍ଧାର ହେଇଗଲା। ଏତେ ଜୋରସେ ମେଘ ପବନ କୁଆପଥର ସବୁ ଏକା ସାଙ୍ଗରେ ହେଲା। ଏଇ ଯେଉଁ ବର୍ଷାଟି ଆଜି ହେଇଛି, ମୁଁ ଯେତେବେଳେ ପୁରା ଛୋଟ ହେଇଥିଲି, ସେ ସମୟରେ ଏଇଭଳିଆ ଗୋଟେ ଥର ବର୍ଷା ହେଇଥିଲା। ସେତିକି ବେଳେ ଆମ ସାହିରେ ସବୁ ଚାଳ ଘର ଥିଲା। ଚାଳ ଘର ଉପରେ ଏଇଭଳିଆ ଦେଖନ୍ତୁ ସବୁ କୁଆପଥର ପୁରା ମାନେ ଛାଉଣି ହେଇକି ରହିଥିଲା। ସେମ୍ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ିରେ। ଦେଖନ୍ତୁ, ଏତେ ଜୋରରେ କୁଆପଥର ପଡ଼ୁଛି, କହିବି ହେବନି କି କୁଆପଥର ମାଡ଼ ସହି ବି ହେଉନି। ସେଇଭଳିଆ ପ୍ରବଳ ବର୍ଷା ସାଙ୍ଗରେ କୁଆପଥର ପଡ଼ୁଛି। ଦେଖନ୍ତୁ, ପାଣି କେଉଁ ଭଳିଆ ସ୍ପିଡ଼ରେ ଆସୁଛି ସିଆଡ଼ୁ, ମାନେ ଉପର ଆଡ଼ୁ। ଇଆ ଟିକେ ଗଡ଼ାଣିଆଟା ନା, ଗଡ଼ାଣିଆକୁ ସିଆଡ଼ୁ ଯେଉଁ ପାଣି ଆସୁଛି ପ୍ରବଳ, ବାପରେ। କୁଆପଥର ଖାଲି ଦେଖନ୍ତୁ କେଉଁ ଭଳିଆ ଜୋରସେ ପଡ଼ୁଛି। କୁଆପଥର ବାଜିଲେ ମଣିଷ ରହିବ? ମୁଣ୍ଡ ଫାଟିଯିବ। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଗଦା ହେଇଯାଉଛି କୁଆପଥର ପଡ଼ିକିରି। ଏଇଭଳିଆ କୁଆପଥର, ବାପରେ। ଦେଖିବାକୁ ଗଲେ ବର୍ଷା ସକାଶେ ତ ସମସ୍ତେ ହଇରାଣ ହେଉଛୁ, ମନା ନାହିଁ, କିନ୍ତୁ ରାସ୍ତା ଯାକ ବହୁତ ସୁନ୍ଦର ଦେଖାଯାଉଛି। କୁଆପଥର ଯେଉଁ ଭଳିଆ ପଡ଼ୁଛି, ମାନେ ପିଚୁ ରୋଡ଼, କଳା ମିଚମିଚି ରୋଡ଼କୁ କୁଆପଥର ଧଳା ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ପାଣି ପୁରା ଏତେ ସ୍ପିଡ଼ରେ ଆସୁଛି ସିଆଡ଼ୁ। ଦେଖନ୍ତୁ କେତେ ସ୍ପିଡ଼ରେ କୁଆପଥର ପଡ଼ୁଛି। ମାନେ ବର୍ଷା ପାଣି ଠୋପାଏ ପଡ଼ିଲା ବେଳେ କୁଆପଥର 10-12ଟା ପଡ଼ିଯାଉଛି, ସେଇ ଟାଇପ୍ର ପଡ଼ୁଛି। ଆଜି କାହା କାହା ଗାଁରେ ଏଇଭଳିଆ କୁଆପଥର ସହ ବର୍ଷା ହେଉଛି ନା ବର୍ଷା ସହ କୁଆପଥର ମାଡ଼ ହେଇଛି, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ପାଣି ଉପରେ ବି ଭାସୁଛି କୁଆପଥର। ରାସ୍ତା ଉପରେ ଦେଖନ୍ତୁ କେଉଁ ଭଳିଆ କୁଆପଥର ପଡ଼ିଛି। ନିହାତି ଭାବରେ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କାହା ଗାଁରେ ଆଜି ଏଇଭଳିଆ ବର୍ଷା ହେଇଛି ଆଉ ତା ସାଙ୍ଗରେ କୁଆପଥର ପଡ଼ିଛି, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଏତେ ଜୋରସେ ବର୍ଷା, ବାପରେ। ଦେଖନ୍ତୁ କେଉଁ ଭଳିଆ ବଡ଼ ବଡ଼ କୁଆପଥର, ମାନେ ରାସ୍ତାଟା ପୁରା ସୁନସାନ ହେଇଯାଇଛି। ଇଏ ହେଉଛି ଆମ ଚାରିଛକ ପାଖରେ ଥିବା ପାଣି ଟାଙ୍କି। ପାଣି ଟାଙ୍କିରୁ ଇଏ ବସଷ୍ଟାଣ୍ଡ ଯିବା, ମାନେ ବ୍ରାହ୍ମଣୀଗାଁ ଯିବା ରୋଡ଼। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ସତ କହିବାକୁ ଗଲେ ମୋତେ ବହୁତ ଭଲ ଲାଗୁଥିଲା। ବର୍ଷା ତ ହେଇଛି, ସମସ୍ତେ ହଇରାଣ ହେଉଛୁ, ସେଇଟା ମନା ନାହିଁ, କିନ୍ତୁ ରାସ୍ତା ଉପରେ ଯେଉଁ କୁଆପଥର ପଡ଼ିଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ତ ଆମ୍ବ ଗଛରେ ଯେତିକି ବଉଳ ଥିଲା, ଆମ୍ବ ଗଛର ବଉଳ ସହ ପତ୍ର ସବୁ ଝଡ଼ିକି ପଡ଼ିଯାଇଛି ରାସ୍ତା ଉପରେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର, ମାନେ ପାଖରୁ ଦେଖିଲେ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ ଏପଟ ସବୁ ବି କେତେ କୁଆପଥର ପଡ଼ିଛି, ପୁରା ଜମା ହେଇ ହେଇକି ରହିଛି କୁଆପଥର ଏଡ଼ାକରେ। ପ୍ରବଳ ବର୍ଷା ଆଜି। ୟାକୁ ଦେଖନ୍ତୁ, ମୋ ପୁଅ କଲେଜ ପାଠ ପଢ଼ିଲାଣି, କିନ୍ତୁ କୁଆପଥର ଦେଖିକି ଖେଳ ତାର ଆରମ୍ଭ ହେଇଗଲା। କେତେ ମନା କଲେ ବି ଶୁଣୁନି ସେ। ହାତ ଥଣ୍ଡା ହେଇଯାଉଛି, ତଥାପି ସେ ଶୁଣୁନି କହିଲେ। ଏତେ ବଡ଼ ବଡ଼ କୁଆପଥର, ବାପରେ! ସେ ତାକୁ ବି କ'ଣ କହିବି ମୁଁ? ଯେତେବେଳେ ଛୋଟ ଥିଲି, ଥରେ ଏମିତି ବର୍ଷା ହେଇଥିଲା, ଆମମାନେ ବି ସବୁ ବାଲ୍ଟିରେ ମାନେ ପିଞ୍ଛା, ଗିନା, ଗ୍ଲାସ୍ ସବୁ ବନଉଥିଲୁ ଏଇଭଳିଆ କୁଆପଥରରେ। ତାକୁ କାଠି ଦେଇକିରି ବାନ୍ଧିକି ସୁତୁଲି ଇଏ କରୁଥିଲୁ। ଇଏ ଦେଖନ୍ତୁ, ମୁଁ ଯେଉଁ ଖରା ହେଉଛି ବୋଲିକି ମୁଁ ଯେଉଁଠି ଦୋକାନ ପକାଏ, ତା ଉପରେ ଗୋଟେ ପାଲ ପକାଇଥିଲି। ସେ ପାଲ ଉପରେ କେତିକି କୁଆପଥର, ମାନେ ବାଡ଼ି ପୁରେଇଲେ ବି ସେ ଭିତରେ ଯାଉନି, ପୁରା ଟାଣ ହେଇକି ରହିଛି। ପାଲଟା ତ ଦବିଗଲା। ମୁଁ କହିଲି, କ'ଣ ଏତେ ଜୋର ଦବିଗଲା ବୋଲି ଦେଖିଲା ଆସିକି କୁଆପଥର ପୁରା ଭର୍ତ୍ତି ହେଇକି ରହିଛି ସେଇଥିରେ। ଦେଖନ୍ତୁ, ଟିକେ କଣା ହେଇଥିଲା, ମୋ ପୁଅ ଆଉ ଟିକେ କଣା କରିଦେଲା। ସେ ତାର କୁଆପଥର ଝଡ଼ୁଛି କେଉଁ ଭଳିଆ, କେତେ ଜୋରସେ କୁଆପଥର ପଡ଼ୁଛି ଦେଖନ୍ତୁ। ଏଇଭଳିଆ ବର୍ଷା ଆଜି। ଭଗବାନ, ଆଜି ଦିନଟା ଯେମିତି କଟିଛି ଆଉ କହିବାକୁ ନାହିଁ। ପୁରା ବର୍ଷାରେ ଭିଜି ଯାଇଛୁ ସବୁ। ଦେଖନ୍ତୁ, ରାସ୍ତାରେ ପୁରା କୁଆପଥର। ଇଏ ହେଉଛି ଆମ ଦାରିଙ୍ଗବାଡ଼ିର ଚାରଛକରୁ ବ୍ଲକ୍ ଯିବା ରୋଡ଼, ମାନେ ପଞ୍ଚାୟତ ଅଫିସ୍ ସାମ୍ନାଟା। ପୁରା ରାସ୍ତା ଦେଖନ୍ତୁ ହ୍ୱାଇଟ୍, ସେଇଥିରେ ଆଉ କିଛି ବି ପିଚୁ ରାସ୍ତା ଆଉ ଦେଖାଯାଉନି। ପୁରା ମାନେ ବରଫରେ ଯେମିତି ପୁରା ଛାଉଣି ହେଇଯାଇଛି, ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ, ବର୍ଷା ଟିକେ ଛାଡ଼ିଛି, କିନ୍ତୁ ପୁରା ସୁନସାନ ହେଇଗଲା ରାସ୍ତା। କେତେ ପତ୍ର ପଡ଼ିଛି ଦେଖନ୍ତୁ। ଏବେ ଏଇ ଅଟୋ ବାହାରିଲା, ଆମେମାନେ ସମସ୍ତେ ବସିକିରି ଯିବୁ ଏଇଥିରେ, କାହିଁକିନା ବର୍ଷା ହେଉଛି ଆଉ ଚାଲିକି ଯାଇ ହେବନି। କ'ଣ କରିବୁ? ଦେଖନ୍ତୁ, ଘରକୁ ଆସିଲା ବେଳେ ବାରି କବାଟ ଖୋଲିଲା ବେଳେ ଏଇଭଳିଆ ସବୁ ମାନେ ଜାମ୍ ହେଇକି ଅଛି। ମୁଁ କହିଲି, କବାଟଟା କ'ଣ ଆସୁନି? ତଥାପି ଖୋଲିକି ଦେଖିଲା ବେଳକୁ କୁଆପଥର ପଡ଼ିକିରି ପୁରା ପ୍ରେସ୍ ହେଇକି ରହିଛି ସିଏ। ଦେଖନ୍ତୁ, କେଉଁ ଭଳିଆ ଚେକା ଚେକା ହେଇକିରି ବାହାରୁଛି କୁଆପଥର। ସିଆଡ଼େ ଓଦା ହେଇକି ଆସିଲୁ, ଘରକୁ ଆସିଲା ବେଳେ ଘରର ଅବସ୍ଥା ଏଇଭଳିଆ। ଇଏ ହେଉଛି ଆମ ବାରିପଟ ଅଗଣା, ଅଗଣା ଏରୁଣ୍ଡି ପାଖରେ ପୁରା କୁଆପଥର। ଦେଖନ୍ତୁ, ଏତେ ବଡ଼ ବଡ଼ ମାନେ ଚେକା ହେଇକିରି ବାହାରୁଛି ପୁରା। ମୋ ପୁଅର ତ ଏଇ କୁଆପଥରରେ କେତେ କହିଲେ ବି ସେ ଶୁଣିବାର ନାହିଁ। ସେ ତାର ଖେଳ ଆରମ୍ଭ କରିଦେଇଛି। ଦେଖନ୍ତୁ କେଉଁ ଭଳିଆ କୁଆପଥର, ଆଉ ସିଏ ତାକୁ କେତେ କହିଲେ ବି ଶୁଣିବାର ନାହିଁ। ଦେଖନ୍ତୁ, କେତେ ଗୁଡ଼ାଏ କୁଆପଥର ମାନେ ଗଦା ହେଇଥିଲା କବାଟକୁ ପୁରା ପ୍ରେସ୍ ହେଇକିରି। ଦେଖନ୍ତୁ, କେତେ ବଡ଼ ବଡ଼ କୁଆପଥର, ମାନେ ଧରି ହେଉନି ବି ହାତରେ। ଥଣ୍ଡା ଏତେ ଜୋର ହେଉଛି ଯେ ପ୍ରବଳ, ହାତ ପୁରା ଧଳା ଦେଖାଯାଉଛି। ଦେଖନ୍ତୁ, ଅଗଣା ପଟେ ସବୁ ବାସନ କୁସନ ଥୋଇ ଦେଇକି ପଳେଇଥିଲି, ସବୁ ପବନରୁ ଉଡ଼େଇ ଦେଇଛି। ଉଡ଼େଇକି ଯାହା ଯେମିତି ପଡ଼ିଛି। ସାଇଡ଼୍ରେ ତ କାମ ଚାଲିଛି, ସବୁ ସିମେଣ୍ଟ ଗୁଡ଼ାକ ବି, ସିମେଣ୍ଟ ବାଲି ସବୁ ଝଡ଼ିକି ପଡ଼ିଛି। କ'ଣ କରିବା, ଏମିତି ଅବସ୍ଥା। ଦେଖନ୍ତୁ, କେତେ କୁଆପଥର। ସବୁ ବାସନ କୁସନ ଆମ ଅଗଣାରେ ଆଜି ଉଡ଼େଇକି ପକେଇଛି। ଲୁଗାପଟା ବି ସବୁ ଓଦା ହେଇଯାଇଛି। ଏମିତି ହଇରାଣ ଆଉ କହିବାକୁ ନାହିଁ। କେତେ କହିଲେ ବି ଆଉ ପୁଅ ଶୁଣିବାର ନାହିଁ। ସିଏ ତାର ଖେଳିବ ହିଁ ଖେଳିବ। କେଉଁଥିରେ ନା କୁଆପଥରରେ ସିଏ କ'ଣ ଖେଳିବ। ମୋତେ ବି ଖୁସି ଲାଗୁଛି ଦେଖିକିରି। ଦେଖନ୍ତୁ, ମାନେ କେତେ ଗୁଡ଼ାଏ କୁଆପଥର। ଆଗ ମୁଁ ଛୋଟ ଥିଲାବେଳେ ଏଇଭଳିଆ ସବୁ ତଳେ କାଠି ଦେଇଦେବୁ, ତା ଦେହରେ ଗୋଟେ ସୁତୁଲି ବାନ୍ଧିକି ଏମିତି ଲମ୍ବେଇ ଦେବୁ, ଏମିତି ସବୁ କୁଆପଥର ପକେଇକି ପ୍ରେସ୍ ଏମିତି କରିଦେବୁ। କରିକିରି ତାପରେ କିଛି ସମୟ ରଖିକିରି, ଗୋଟେ 2 ମିନିଟ୍ ଖଣ୍ଡେ ରଖିଦେଇକିରି ଟେକିବୁ, ମାନେ ସିଏ ପୁରା ଚେକା ହେଇକି ପୁରା ବାହାରିଥିବ, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିବ ଏଇଭଳିଆ। ଯାଉଛୁ, ଆଜି କୁଆପଥରଟା ଦେଖିକିରି ମନେ ପଡ଼ିଲା। ମୁଁ ତାକୁ ଟେକିବି ଭାବିଲି, ଆଉ ଟେକି ପାରିଲିନି। ମୋ ହାତ ପୁରା କୋଲାପ୍ସ ପଇଲା ଭଳିଆ ଲାଗୁଥିଲା। ଏତେ କୁଆପଥର ପଡ଼ିଛି। ମାନେ ଆଜିର ବର୍ଷାଟାକୁ ଦେଖିକିରି ନିହାତି ଭାବରେ ମୋର ଛୋଟବେଳର କଥାଟା ମନେ ପଡ଼ିଯାଇଛି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ସେତିକିବେଳେ ଏଇଭଳିଆ ହେଇଥିଲା। ମୁଁ ଚେଷ୍ଟା କରୁଛି ଟେକିବାକୁ, କିନ୍ତୁ ଟେକି ପାରୁନି। ହାତ ପୁରା ଦେଖନ୍ତୁ ଧଳା ହେଇଯାଇଛି ପୁରା। ଥଣ୍ଡାକୁ ଜମା ଧରି ହେଉନି ଆଉ, ଏତେ ଜୋରସେ ଥଣ୍ଡା ଲାଗୁଛି। ପୁଅ ପଳେଇ ଆସିଲା, ସିଏ ତାର ଲାଗିଗଲା ଆଉ ଥରେ। ଦେଖନ୍ତୁ, ବାପରେ, ପୁରା ପ୍ରେସ୍ କରିଦେଲା ସିଏ। ଆଗ ଛୋଟବେଳେ ଠିକ୍ ଏଇଭଳିଆ ମୁଁ ବି କରୁଥିଲି। ଦେଖନ୍ତୁ, ସିଏ ହେଇଗଲା ଗୋଟେ ଗାମଲା, ନାଇଁ ଗାମଲା ବୋଲେ କ'ଣ, ଏଇ ଯେଉଁ ଭାତ ଖିଆ କଂସା, ପିଞ୍ଛା, ଯିଏ ଯାହା କହୁଛନ୍ତି। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ମାନେ ଟାଣ ହେଇଯାଉଛି। ବହୁତ ଖୁସି ଲାଗୁଛି ଦେଖିକିରି। କିନ୍ତୁ କ'ଣ କରିବା, ହାତ ପୁରା ଥଣ୍ଡା ଲାଗୁଛି। ମୋ ପୁଅ ଆଉ ତାକୁ କହିଲେ ବି ସେ ଶୁଣୁନି। କଲେଜ ପାଠ ପଢ଼ିଲାଣି, କିନ୍ତୁ ତଥାପି ତା'ର ଖେଳିବା ପାଇଁ ବହୁତ ଇଚ୍ଛା। ଦେଖନ୍ତୁ କେଉଁ ଭଳିଆ ସେ ରଖୁଛି ସବୁ ଗୁଳା କରି କରିକିରି। ଭଗବାନ, ଯାହା ଯେମିତି ହେଉଛି ହଉ। ଆଜି ଦିନଟି ଯେଉଁ ଭଳିଆ ଯାଇଛି, ପୁରା ଓଦା ହେଇକିରି। ଦେଖନ୍ତୁ, ପୁଣି ଆଉ ଥରେ ମଗ୍ରେ ଭରି କଲାଣି ସିଏ। ଆଉ ନିହାତି ଭାବରେ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେ ଖାଇଦେଉଛି ବି ଦେଖନ୍ତୁ କୁଆପଥର। ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ପୁଅ ଯେଉଁ ଯେଉଁ ଭଳି ଖେଳୁଛି ଆଜି କୁଆପଥରରେ। କାହା ଗାଁରେ ଏଇଭଳିଆ ବର୍ଷା ହେଇଛି? କେଉଁମାନେ ଏଇଭଳିଆ କୁଆପଥରରେ କାହା ଘରର ଛୁଆ ଖେଳୁଛନ୍ତି, ନିହାତି ଭାବରେ କହିବେ। ଦେଖନ୍ତୁ, ଗୋଟେ ମଗ୍ କରିଦେଲା, ତା ଉପରେ ଥୋଇଦେଲା। ଏଇଭଳିଆ ଦୁଷ୍ଟାମି ଚାଲିଛି ମୋ ଦୁଷ୍ଟର। ଭଗବାନ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ମୋ ଦୁଷ୍ଟ ସବୁବେଳେ ଦୁଷ୍ଟାମି ଏମିତି କରୁଥାଉ। ଜୟ ଜଗନ୍ନାଥ ଆଜ୍ଞା।